नमस्कार जय जगन्नाथ मु स्वागत कर मोर आई एक सुंदर नुआ वीडियो को मु भल अच्छी आशा कर बहुत भल थे सकाल सकाल मुझे उठिक आसली हेरी आज कौन माने आज कौन करी कौन ना सब आप सेयार करी आज हूँ ना से कहे नुह सकाल मुझे तो उठिक आस जाऊँ मोर नित्यकर्म सारी गाधे गाधे करके आसबेरी तापर देखा कौन होची कौन नहीं देखो नेउल केमि सापड़ा करुची आम कांदनी ये आम महाप्रभु सब थुआगला भात तरकारी केरानी माछ चकुली पिठा फुल कखारू ना ना कखारू पत्र नुह काकुड़ी पत्र महाप्रभु तैयारी करा होची अडनार पानी पको लगे देवी दीप हाँ हाँ बही आखे लगे लो ए तो बो आमर पूरा सजेदेले ठाकुर को माने तैयारी करदेले हलदी रे तापर देखिया कौन बड़ होले बा छोट पिला सब पैसा जे पड़े सने रागी की पड़ेला त जे सब पैसा थे हां सब पैसा थे दे क्या रे बड़ा आइला हां घर जाऊ भात कर हां मुदल पानी आन छरे ढाडे हां हां पानी ढाल दान पानी मैं चल पानी आने बापा पालो खारो केते बढ़िया सुंदर लागुछंदी माँ एटा हमर गुआ कौड़ी सब बस सब माने सब बसा है जी मत माने कहले समस्त छंदे भल लागे समस्त अच्छा से मत लाज माने शरम लगे जेहेतु मो बोहू ना वीडियो हाय करो हाय करो हाय करो सांग है कि हाँ आज की ओसा की ओसा षठी ओसा हाय
ଆଇଲୁ ଧାଡ଼ିରେ ଗୋଟା ହେଇଗଲା ଏରା ପୋଛି ଗୋଟେ ଧୋଇଦେବୁ। ମୁଁ ଧୋଇଦେବିନି କି ତମେ ଖାଲି ଠାକୁରଙ୍କୁ ଗୋଟେଇ ନିଅ ମୁଁ ତାରରେ ଧୋଇଦେବି। ଏବେ ସନ୍ଧ୍ୟା କଲା ବୋଉ ଏବେ ଆସିଲେ ଠାକୁର ମାନେ ଉଠେଇବା ପାଇଁ ଯେଉଁ ବସେଇଥିଲେ। ଚାଲ ଦେଖିବା ତାପରେ କିଏ ଘରକୁ ଆସିଛନ୍ତି ଟିକେ ଦେଖିବା। ଆମେ ଏବେ ବାପା ବୋଉ ମୁଁ ସମସ୍ତେ ମିଶି ଆମେ ଖାଇବା ପାଇଁ ବସି ପଡ଼ିଲୁ। ଟଣା ଚାଲିଲି ମୋ ବାପାଙ୍କ ସହ ବସି ପଡ଼ିଲି ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ତ ଦେଖିଥିବେ ଷଠି ଓଷା ଆମ ଘରେ କେମିତି ପୂଜା କଲୁ, କେମିତି କ'ଣ ସବୁ କଲୁ। ଆଉ ରାତିରେ ଆମ ଘରକୁ କିଏ ଆସିଥିଲେ ଆପଣମାନେ ତ ଦେଖିଲେ। ସେ ଅଛନ୍ତି ଶ୍ୱଶୁର ମାନେ ବାପା, ଶାଶୁ ବୋଉ ଆଉ ବୋଉଙ୍କୁ ତ ଆପଣମାନେ ଜାଣିଥିବେ। ବାପାଙ୍କୁ ବୋଉଙ୍କୁ ବି ଆପଣମାନେ ମାନେ ପୂର୍ବ ଭିଡ଼ିଓରେ ବି ବହୁତ ଥର ଦେଖିଥିବେ। ସେ ଭୁବନେଶ୍ୱରରେ ରୁହନ୍ତି, ଏବେ ଆସିଛନ୍ତି ଗାଁକୁ, ସେଥିପାଇଁ ଟିକେ ଆସିଥିଲେ ବୁଲିବା ପାଇଁ। ତାଙ୍କ ସହ ଦେଖାହେଲା, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ବାପା ଯେତେବେଳେ ବି ଗାଁକୁ ଆସନ୍ତି ତାଙ୍କ ସହ ନ ଖାଇଲେ ବାପାଙ୍କୁ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ସମସ୍ତେ ଜାଣିଛନ୍ତି ଯେ ଆମେ ଶ୍ୱଶୁର ବୋହୂ ମିଶିକି ସାଙ୍ଗ ହେଇକି ଖାଇବୁ, ସେଥିପାଇଁ ଆମେ ସାଙ୍ଗ ହେଇକି ବସି ପାରିଲୁ ଖାଇବା ପାଇଁ। ଆପଣମାନଙ୍କୁ ଆଜିର ଭିଡ଼ିଓ ଆଉ ଆମ ଶ୍ୱଶୁର ବୋହୂ ଶାଶୁ ମାନେ ଆମ ଭିତର ବଣ୍ଡିଙ୍ଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ଆରେ ଭାଇ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭଉଣୀମାନେ ମା ମାନେ ବାବା ମାନେ ସମସ୍ତେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା କ'ଣ ପଇସା ପଡ଼ୁଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।